ଅସୁବିଧା ଥିଲା। ଅଧିକାଂଶ ସମୟ ଆନନ୍ଦ ବଜାରର ଦାୟିତ୍ୱ ବଡ଼ମାନଙ୍କ ଉପରେ ପଡ଼ିଥିଲା। ଖାଦ୍ୟ ଅଭାବ ହେଉଥିଲା। ଯେତେବେଳେ ଯେ ଡାଲି ବଢ଼ାଯାଏ, ଡାଲିରେ ଥିବା ଲଙ୍କାକୁ ଖୋଲି ରଖନ୍ତି। ଅଧିକାଂଶ ଦିନ ସାମାନ୍ୟ ଅନ୍ନ ଆଉ ସେ ଲଙ୍କା ଲୁଣକୁ ଦେଇ ଉଦରସ୍ଥ କରନ୍ତି। ଆହାରକୁ ଶ୍ରୀ ଶ୍ରୀ ବଡ଼ମା କାହାକୁ କେବେ କହିନାହାନ୍ତି ମୁଁ ଖାଇ ନାହିଁ ବା ଲଙ୍କା ଦେଇ ଭାତ ଖାଇଛୁ ବୋଲି। ଏବଂ ଗୋଟାଏ ଲୁଗା ପିନ୍ଧି, ଗୋଟାଏ ମାତ୍ର ଭଲ ଲୁଗା ଥିଲା, ସେଇ ଲୁଗା ପିନ୍ଧି ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ପ୍ରଣାମ କରନ୍ତି, ଜଳଖିଆର ବ୍ୟବସ୍ଥା କରନ୍ତି, ଖାଦ୍ୟ ରନ୍ଧନ କରନ୍ତି। ଖାଦ୍ୟ ରାନ୍ଧି ସାରିଲା ପରେ ସେଇ ଲୁଗାଟାକୁ ଧୋଇ ଦିଅନ୍ତି ଏବଂ ଉଦା ଲୁଗା ପିନ୍ଧି ଠାକୁରଙ୍କ ନିକଟରେ ସେ ପ୍ରସାଦ ପରିବେଷଣ କରନ୍ତି। ଏମିତି ଦୈନନ୍ଦିନ ଜୀବନରେ ଉଦା ଲୁଗା ପିନ୍ଧିଥିବା ଯୋଗୁଁ ତାଙ୍କ ଦେହଟା ଧଳା ପଡ଼ି ଯାଇଥିଲା, ତାଙ୍କ ଦେହର ରକ୍ତ ଶୂନ୍ୟତା ଦେଖାଯାଇଥିଲା। କେମିତି କେମିତି ଦେଖାଯାଉଥିଲା ଏ କ୍ଷୀଣ ତାଙ୍କ ଶରୀରଟା। ଏଇ ଦୃଶ୍ୟଟା ଠାକୁରଙ୍କ ଆଖିରେ ପଡ଼ିଥିଲା। ଦିନେ ନିରୋଳା ନିକାଞ୍ଚନରେ ଠାକୁର କହୁଛନ୍ତି, ତାଙ୍କୁ ନିବେଦନ କରୁଛନ୍ତି, ବଡ଼ମା ସକାଳେ ସକାଳେ ମତେ ଲୁଗା ଖଣ୍ଡେ ଆଣି ଦିଅନ୍ତୁ ନାହିଁ, ଗୋଟାଏ ଲୁଗାରେ ଅନେକ କଷ୍ଟ ହଉଛି। ଆଉ ଯୋଉ ଦ୍ୱିତୀୟ ଲୁଗା ଥିଲା ସେଟା ଖଣ୍ଡ ବିଖଣ୍ଡିତ ଚିରି ଯାଇଛି, ପିନ୍ଧିବାରେ ଅସୁବିଧା ହେଇଛି। ଏବଂ ସେତେବେଳେ କେମିତି କେମିତି ଅପୂର୍ବ ଛନ୍ଦର ଚାହୁଁଣିରେ ଚାହିଁଛନ୍ତି ନିଜର ପ୍ରାଣଧିକ ପ୍ରାଣପତ୍ନୀ ଠାକୁର କହୁଛନ୍ତି, ବଡ଼ ବୋଉ ଏଇ ଯେ ଲୁଗା କଥା ମତେ କହିଲ, ମତେ ନ କହି ଯଦି ମାଆକୁ କହିଥାନ୍ତୁ ଭଲ ହେଇଥାନ୍ତା। କାହାକୁ ସଂସାର ଜୀବନ କୁହାଯାଏ। ଆମେ ତାଙ୍କୁ ଧାରଣ କରି ତାଙ୍କୁ ବହନ କରି କେମିତି ସଂସାର ଜୀବନକୁ ପରିଚର୍ଯା କରିବା, ଏଇ ଲୀଳା ମାଧ୍ୟମରୁ ଆପଣମାନେ ଗୋଟେଇ ନେବେ ଜୀବନର ସାରାଂଶ। ଏବଂ କହୁଛନ୍ତି, ବଡ଼ ବୋଉ ତୁମେ ମତେ କହିଲ ମୁଁ ଲୁଗା ଆଣି ଦେଇପାରେ। ଠାକୁରଙ୍କର ଆଉ 2 ଜଣ ଭାଇ ଥିଲେ, ଆପଣ ଜାଣନ୍ତି ଯେ, ଏବଂ 2 ଜଣ ଭାଇଙ୍କର 2 ଜଣ ବୋଉ ଥିଲେ। ଠାକୁର କହୁଥିଲେ, ବଡ଼ ବୋଉ ଯଦି ତମକୁ ଲୁଗା ଆଣିଦିଏ ଆହୁରି 2 ଜଣ ସାନ ବୋଉ ଅଛନ୍ତି, ଅଭିମାନ କରିବେ। ଏ ବଡ଼ ବୋଉ ତୁମେ ମାଆକୁ କହିବ ନା, ମା ତମ ପାଇଁ ଲୁଗା ଆଣିଦେବ। ଧୀରେନ୍ଦ୍ର ଭକ୍ତା ଠାକୁରଙ୍କ ନିକଟରେ ଠିଆ ହେଇଥିଲେ, ତାଙ୍କୁ ଡାକିଲେ। ଠାକୁର କହିଲେ, ଧୀରେ আমার একটা কথা আছে তুই করতে পারবি? ধীরেନ୍ଦ୍র অবনত মস্তকরে কହୁଛନ୍ତି। ঠাকুর কাগজরে ଗୋଟେ ନିର୍ଦ୍ଦିଷ୍ଟ ଦୋକାନର ନାଁ ଲେଖି ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସେ ଲୁଗାର ନାଁ ଲେଖିଛନ୍ତି। କହିଲେ, ତୁ ଆଜି ଯିବୁ, ସନ୍ଧ୍ୟା ସୁଦ୍ଧା এই লুগাটা আনি মাকে দেবো। মাকে মানে মনমোহন দেবীଙ୍କୁ দেই କହିବୁ, মা কালি রাত্রে স্বপ্ন দেখুছি জনে কেমিতি যে দেবী ମୋ নিকটরে উপস্থিত হই কହୁଛନ୍ତି, এ ধীরে তুই একটা কাপড় নিয়ে এই মনমোহনকে দিবি। ମୁଁ এমিতি স্বপ্ন ଦେଖିଥିଲି তো এই লুগাটা আনিছি। ঠাকুর শিখাই দেলে কথাটা। লুগা আসিগলা এবং ধীরেন্দ্র বজারରୁ লুগা আনিଥିଲେ। সন্ধ্যা সময়ে মা মনমোহন দেবীଙ୍କ নিকটରେ লুগা পৌঁছি ଯାଇଥିଲା। দৈনিক প্রাতঃ কৌশলে স্নান କରି প্রার্থনা সরিগলা ପରେ ସମସ୍ତଙ୍କୁ ପ୍ରଣାମ କରି ଶାଶୁମାଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି ବଡ଼ମା। ଏବଂ ସେତେବେଳେ ଧୀରେ ଧୀରେ କହୁଛନ୍ତି ମାଙ୍କୁ, ମା ଲୁଗାଟା ଚିରି ଯାଇଛି, ରୋଷେଇ ବାସର ଅସୁବିଧା ହୁଏ ଏବଂ ମୋ ପାଇଁ ଗୋଟେ ଲୁଗା ବ୍ୟବସ୍ଥା କରିଦିଅନ୍ତୁ ମା। ଘରେ ଥିଲା ଲୁଗାଟା, ଆଗ ଦିନ ରାତ୍ରିରେ ଲୁଗା ଆସିଥିଲା। ଆଦରରେ ଶାଶୁମା ଆସି ଦେଇଛନ୍ତି। ସେ ଲୁଗାଟା ପିନ୍ଧି, ନୂଆ ଲୁଗା ପିନ୍ଧି ବଡ଼ମା ଠାକୁରଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି ଏବଂ ଠାକୁରଙ୍କୁ ପଚାରୁଛନ୍ତି, ତୁମେ ଏମିତି କାହିଁକି କଲ? ନା ବଡ଼ ବୋଉ, ମୁଁ ଯଦି ଲୁଗା ତୁମକୁ ସିଧାସଳଖ ଦେଇଥାନ୍ତି ତେବେ ଘରର ଯିଏ ମୁଖ୍ୟ ତାଙ୍କର ଅବଜ୍ଞା ହେଇଥାନ୍ତା। ମତେ ସେଇପାଇଁ ମୁଁ ପାରି ନାହିଁ। ଏ ବଡ଼ ବୋଉ ତୁମେ କାହିଁକି ଉଦା ଲୁଗା ପିନ୍ଧ? ସେତେବେଳେ ପଚାରିଥିଲେ ଠାକୁର। ବଡ଼ମା କହୁଛନ୍ତି, ଜାଣନ୍ତି ଠାକୁର, ମୁଁ ଯେତେବେଳେ ରୋଷେଇ କରେ, ରୋଷେଇ ସରିଗଲା ପରେ এই লুগাটা মারা হয়ে যায়। লুগাটা মা মানে কহিবে, আগে যে লুগা পিন্ধি ভাত খাଆନ୍ତି, যে লুগা পিন্ধি অন্নକୁ ଛୁଅନ୍ତି, সেই লুগা পিন্ধি কেହି କ'ଣ କେବେ